शुभ मध्याह्न। जय जगन्नाथ भाई भौणी केमिति अछंती। आशा करे समस्ते भलरे थिबे। मु मध्य खूब भलरे अछि। आओ खरा तो जोर हेलाणी, खाई पी टिके विश्राम करुथिबे बोधे। ठीक अच्छे, विश्राम करंतु। भाई भौणी माने गोटे गोटे कथा समय समय मन को आसे। आम मानकर पूर्वपुरुषंकर अतीत इतिहास जहाँ शुणी थाउ, जहाँ देखि थाउ एवं जहाँ अल्प किछि अनुभव करि थाउ, भुक्तभोगी थाउ, सेथुरु गोटे मोर मु भुक्तभोगी होइथिबा गोटे घटनावली कहूछि, टिके ध्यान दे शुणिबे। केमिति लागिला मतामत देवे निश्चय। कथा होछि आमर अतीत काल रे, पूर्व काल रे जो सब ग्रामांचल हो, सहरांचल हो, जोठी भी हो, जो सब गाँ मानकरे जहाँ को मुरबी बोली मानुथिले लोक माने, से मुरबी मानक भितरु अनेक टाउटर थिले। मु आमर परिवार कथा चिंता करिकिरी गोटे कथा मु कहूछि। जेहेतु आमे ब्राह्मण परिवार एवं लक्ष्मी नारायणकर सेवक वंशधर, तेणु अतीतरे बहुत धनहीन थिले, बहुत गरीब थिले एवं अति सरल विश्वासी, अति सरल विश्वासी। कहीं ना जेहेतु ठाकुरंक सेवक वंशधर, तेणु सरल विश्वासी तो निश्चय हवा कथा। तेणु यही सरल विश्वास रे विष देइछंती आम चतुर्पार्श्व आम सहित गुआ दिया बंधु स्थापन करी आमठू किछि लुटिछंती। बंधु स्थापन करिकरी मु शुणिछि, देखिछि किछि किछि। बापा को पचारे, बड़ बापा को पचारे, सान बापा को पचारे जे ये सब जो ढीअ बाड़ी देखुचु आमे, ये सब जो जमी बाड़ी देखुचु आमे, तमे तो देखौच ये सब आमर थिला बोली, केमिति परहस्त हैला ना सेमाने सबू यही लोक माने आमको किए केतबेले खंडे गामुछा खंडिए दियंती, किए धोती खंडिए दियंती, किए छता खंडिए दियंती, किए शीत दिन रे चदर खंडिए दियंती। एमती देई कारण से समय थिला भिन्न। प्राय गोटे गाँव रे बोध हुए जड़े दिज लोकंकर चलिया स्वच्छल थिला, आ प्राय अभावी श्रेणी। तेणु से बेलर परिस्थिति एवं समय को नहीं एमती सबू चालाक चतुर थिबा, टिके टिके चालाक चतुर थिबा लोक माने एमती सरल लोकों सहित बंधुता स्थापन करती। आउ तमे तो ब्राह्मण लोक चाष करि पारुना, से जमीटा आमको दे दियो कहीकि एमती सब लुटती।
ଯାହାକି ଏବେ ଆମେ ସେ କଷ୍ଟଟା ଅନୁଭବ କରୁଛୁ। ପ୍ରକୃତରେ ଆମେ ଯଦି ସେତିକିବେଳେ ଜନ୍ମ ହୋଇଥାନ୍ତୁ ବା ଆଜି ଭଳି ସମୟର ଦିନରେ ଆମେ ବଢ଼ିଥାନ୍ତୁ, ଜ୍ଞାନ ଅର୍ଜନ କରିଥାନ୍ତୁ, ଏ ସୁବର୍ଣ୍ଣ ସୁଯୋଗ ସେମାନେ ନେଇପାରିନଥାନ୍ତେ। ବଡ଼ ଦୁଃଖ ଲାଗେ ଆଜ୍ଞା। ଠାକୁର ପ୍ରେମୀ, ଈଶ୍ୱର ବିଶ୍ୱାସୀ, ସରଳ ବିଶ୍ୱାସୀ, ନମ୍ର ଏବଂ ଅଭାବୀ ଘରେ ଜନ୍ମ ହେବା ସତରେ କ'ଣ ଏତେ ବଡ଼ ଭୁଲ? ଭଗବାନ କରିଛନ୍ତି ନା, ଅଭାବୀ ଘରେ ଜନ୍ମ ଦେଇଛନ୍ତି ଭଗବାନ, ଆଉ ବ୍ରାହ୍ମଣ କୂଳରେ ଜନ୍ମ ଦେଇଛନ୍ତି ନା। କୂଟ କପଟ ସେତେବେଳେ ନଥିଲା। ମୋ ବଡ଼ ବାପାଙ୍କର ହଉ, ସାନ ବାପାଙ୍କର ହଉ, ବାପାଙ୍କର ହଉ, ଜେଜେଙ୍କର ହଉ, କୂଟ କପଟ ନଥିଲା, ଯାହାର କି ମୂଲ୍ୟ ବର୍ତ୍ତମାନ ଲକ୍ଷାଧିକ ଟଙ୍କା। ଗୁଆଦିଆ ବନ୍ଧୁ କରି ଲୁଟିଛନ୍ତି। ତେଣୁ ତାଙ୍କୁ ତ ଲୁଟେରା କୁହାଯିବ ନିଶ୍ଚୟ। ଏବଂ ମୁଁ ଅନୁଭବ କରୁଛି ସେମାନେ ସବୁ ସେତେବେଳେ ଗାଁରେ ମାମଲତି କରୁଥିଲେ। ମାମଲତି କରୁଥିବା ଲୋକ ଏମିତି ଲୁଟନ୍ତି ବୋଲି ମୁଁ ଏବେ ଅନୁଭବ କରୁଛି। ଧନ୍ୟ କହିବ ଏମାନଙ୍କ ଚରିତ୍ରକୁ। ଆଜି ସେମାନେ ଜମିଦାରୀ ବୋଲାଉଛନ୍ତି। ଅବଶ୍ୟ ତାଙ୍କ ଘରେ ଆମ ଘର ଭଳିଆ ହସ ଖୁସି ନାହିଁ, ଆନନ୍ଦ ଉଲ୍ଲାସ ନାହିଁ। ଆମର ପରିବାର ଛୋଟ ହୋଇଯାଇଛି, ସ୍ୱଳ୍ପ ଇନକମ୍, କିନ୍ତୁ ଆମେ ହସ ଖୁସିରେ ଆନନ୍ଦ ଉଲ୍ଲାସରେ ଅଛୁ, ବିନା ରୋଗ ବୈରାଗ୍ୟରେ ଅଛୁ। କିନ୍ତୁ ସେମାନେ ରୋଗ ବୈରାଗ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଗଣୁଛନ୍ତି। କିଏ ବିଷ ଖାଇକି ମଲାଣି, କିଏ ଦୌଡ଼ି ଦେଇ ମଲାଣି, ଏମିତି ସବୁ ଦେଖୁଛୁ। କିଏ ପରଦେଶୀ ହେଇକିରି ଆଉ ଫେରୁନି। କିନ୍ତୁ ଜମିଦାରୀ ବୋଲେଇବା ପଣିଆଟା ଅଛି। ସେଇ କଥା ମୁଁ ସମୟ ସମୟ ଚିନ୍ତା କରେ, ଏ ମଣିଷ ସମାଜ କେମିତି ମଣିଷକୁ ହୀନ ଚକ୍ଷୁରେ ଦେଖେ ଲୁଟି ସାରିବା ପରେ। ଶୁଣିବାକୁ ପାଉଛି ସେଇ ଲୁଟେରା ସମ୍ପ୍ରଦାୟର, ସେଇ ଲୁଟେରା ବଂଶଧରର ଆସନ୍ତା ନିର୍ବାଚନରେ କାଳେ କିଏ ସବୁ ପ୍ରତିନିଧିତ୍ୱ କରିବେ, ମାମଲତକାର ପୁଣି ହେବେ, ଶୁଣିବାକୁ ପାଉଛି। ହଁ, ଆମ ପରିବାରରେ ଅନେକ ଅଛନ୍ତି ସେମିତି, ଅଇଁଠା ଚଟା ଅଛନ୍ତି, ମଦୁଆ ଅଛନ୍ତି, ଖୋସାମତିଆ ଅଛନ୍ତି, ଟଙ୍କା 500 1000 ପାଇଲେ ପଛରେ ଗୋଡ଼ିବା ଲୋକ ଅଛନ୍ତି। ଆଉ କୁକୁଡ଼ା ଗୋଡ଼ ଝୋଳ ଟିକେ ବି ପାଇଲେ ପଛରେ ଗୋଡ଼େଇବା ଲୋକ ଅଛନ୍ତି। ମନା କରୁନି, ଅଛନ୍ତି ଆମରି ପରିବାରରେ। ହୁଏତ ସେମାନେ ଗୋଡ଼ାଣିଆ ହେଇପାରନ୍ତି, କିନ୍ତୁ ମୁଁ ନୁହେଁ କି ମୋ ପରିବାର ନୁହେଁ। ଆପଣମାନେ କୁହନ୍ତୁ ତ ଭାଇ ଭଉଣୀ, ଆମେ ଏଭଳିଆ ଲୋକକୁ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ କେବେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଆମର ରହିବ କି ତାଙ୍କ ପାଇଁ? ରହିବ? ବୁଝି ବିଚାରି ଟିକେ କହିବେ ଆଜ୍ଞା। ଯେଉଁମାନେ ବିଶ୍ୱାସରେ ବିଷ ଦେଇଛନ୍ତି, ସରଳତାର ସୁଯୋଗ ନେଇକରି ଲୁଟିଛନ୍ତି। ପଇସା କାହାର ଆବଶ୍ୟକତା ନଥାଏ ଆଜ୍ଞା, ପଇସା କାହାର ଆବଶ୍ୟକତା ନଥାଏ। ପଇସାର ଆବଶ୍ୟକତା ଥିଲା ବୋଲି ତୁମର ତ ପୁଣି ବିବେକ ଅଛି, ମଣିଷ ପଣିଆ ଅଛି। ହଁ, ପଇସା ନେଇଯାଅ, ଚଳ। କାହିଁକି ଜମିବାଡ଼ି ଝିଅ ହସ୍ତାନ୍ତର କରିବ? ତୁମର ପରିବାର ଏତେ ବଡ଼।
ଏଇଟା କ'ଣ ବିବେକ ପଣିଆରେ ବିଚାର ନଥିଲା କି ସେତେବେଳେ? କହିବେ ନା ଆମେ ପଇସା ଦେଇଛୁ। ହଁ ପଇସା ଦେଇଛନ୍ତି। କି ପଇସା ଦେଇଛନ୍ତି? ଏଇ ଛତାଟା, ଜୋତାଟା, ଏଇ ତ ଗାମୁଛାଟା, ଚାଦରଟା, ଏଇ ତ। ଆଉ କ'ଣ? ମୁଁ ଦେଖିଛି ଆଜ୍ଞା, 1972 ମସିହା ଘଟଣା ମୁଁ ଦେଖିଛି। ମୋର ପଞ୍ଚମ ଶ୍ରେଣୀ, ତା ପୂର୍ବରୁ ଯାହା ହେଇଥିବ ହେଇଥିବ। ତେଣୁ ସେଭଳି ଲୋକଙ୍କ ପରିବାରରେ ପୁଣି କିଏ କିଏ ମୁଣ୍ଡ ଟେକୁଛନ୍ତି ଆସନ୍ତା ନିର୍ବାଚନରେ ପଞ୍ଚାୟତର ସେବା କରିବା ପାଇଁ। ସେବା କ'ଣ ସେମାନେ କରିବେ ଆଜ୍ଞା? ଲୁଟେରା ବଂଶଧର ସେବା କରିବେ? ଲୁଟିବେ। ମୋ ଭଳି ସ୍ୱାଭିମାନ କେବେ ହେଲେ ସେମାନଙ୍କୁ ସମର୍ଥନ କରିବନି। ହଁ ଆଜ୍ଞା, ଆଉ ଗୋଟିଏ କଥା, 2010-11 ମସିହାରେ ମୋ ନାଁରେ ଖଣ୍ଡିଏ ଆବାସ ଆସିଥିଲା। ସେତେବେଳେ କିଏ ଥିଲେ ମୋର ତ ମନେ ପଡ଼ୁନି, ଆସିଥିଲା। ୱେଟିଂ ଲିଷ୍ଟରେ ରହି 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 ଭ୍ୟାନିସ୍ ହେଇଗଲା, କୁଆଡ଼େ ଗଲା, ପଳେଇଲା। କିନ୍ତୁ ସେତେବେଳେ ମୁଁ ଜାଣିବାକୁ ପାଇଛି ଜଣ ଜଣକା 2ଟି, 3ଟି, 4ଟି ପର୍ଯ୍ୟନ୍ତ ଆବାସ ପାଇଥିଲେ। ମୋତେ ଆଜି 58 ବର୍ଷ ବୟସ ହେଲାଣି। ମୋ ନାଁରେ ଥିଲା ୱେଟିଂ ଲିଷ୍ଟରେ। ମୋ ନାଁରେ ୱେଟିଂ ଲିଷ୍ଟରେ ଥାଇକିରି ତାପରେ କୁଆଡ଼େ ଭ୍ୟାନିସ୍ ହେଇଗଲା। ଆମେ ଦୁର୍ବଳ ଲୋକ, ସରଳିଆ ଲୋକ, ନିରୀହ ଲୋକ, ଅର୍ଥହୀନ ଲୋକ। ତେଣୁ ଝଗଡ଼ା କାହା ସାଙ୍ଗରେ କରିବା? ପଦେ କଥା କହିବା ମାନେ ମାଡ଼ ବସିବ, ଗାଳି ବସିବ। ତେଣୁ ଏଇଭଳି ଆମ ଗାଁରେ, ଆମ ପରିବେଶରେ, ଏ ଦେଖନ୍ତୁ ମୋର ଘରଟି ଏଇ ଅବସ୍ଥାରେ ପଡ଼ିଛି। ଦେଖନ୍ତୁ, ଇଏ ପୁଣି 24-25 ମସିହା ଯେଉଁ ଝଡ଼ ବର୍ଷା, ମୁଁ ମୋବାଇଲରେ ଛାଡ଼ିକି ଭାଇରାଲ୍ କରିଥିଲି। ଝଡ଼ ବର୍ଷା, 24-25 ମସିହାର ଝଡ଼ ବର୍ଷାର ଘର। କେହି କର୍ଣ୍ଣପାତ କରିବାର ନାହିଁ। ଦେଖନ୍ତୁ, କାନ୍ଥକୁ ଢିରା ଦେଇଛି କାଠ। କାନ୍ଥ କେତେବେଳେ ପଡ଼ିଯିବ ହିସାବ ବାହାରେ। ଭିତର ଏଇଠୁ ଭାଙ୍ଗିଥିଲା 2024-25 ମସିହାର ଝଡ଼ ବର୍ଷାରେ। ମୁଁ ଏକ ହାତରେ ଲଦିଛି କାଦୁଅ କରିକିରି। ଦେଖନ୍ତୁ, ଘର ବି ମେଲା ଅଛି। ପାଲ ପକେଇଛି ଉପରେ, ତ ଦେଖେଇଲି। ଦେଖନ୍ତୁ, ଏଇ ମୋର କୂଳଦୀପ, ଇଶାଳ ଘର ଏଇଟା, ଏବଂ ରୋଷେଇ ଘର ଏଇଟା।
କହିଲେ କହିବେ କହୁଛି। ଠିକ୍ ଅଛି, ମୁଁ ତ ବାରମ୍ବାର ଏମିତି ଦେଖେଇବି, ବାରମ୍ବାର ଏମିତି କହିବି, କାରଣ ମୁଁ ଜଣେ ସ୍ୱାଭିମାନୀ। ମୁଁ କାହାକୁ ଖୋସାମତ କରିବି ନାହିଁ। 2024-25 ମସିହାରେ ଝଡ଼ ବର୍ଷାରେ ମୋର ଏ ଘର ଅବସ୍ଥାଟା ଏମିତି ହେଇଛି। କାହାକୁ ଖୋସାମତ କରିବିନି, କାହାକୁ କହିବିନି। କହିଥିଲି, ଯାହାକୁ କହିବା କଥା କହିଥିଲି। ପାଲ ଖଣ୍ଡେ ମଧ୍ୟ ମିଳିଲା ନାହିଁ, ପାଲ ଖଣ୍ଡେ ମଧ୍ୟ ମିଳିନି। ମୁଁ ପାଟକୁରାରୁ କିଣିକି ଆଣି ପକେଇଛି। ସେ ଗଲାଣି, ଏ ବର୍ଷ ପୁଣି ପାଲଟା ନ ପକେଇଲେ ନ ଚଳେ। ଯାହା ବି ଅଛି ସେ ଭୁଷୁଡ଼ି ପଡ଼ିପାରେ। ମୋର ଅଖଣ୍ଡ ଦୀପ ଜଳୁଛି ସଦାସର୍ବଦା। ସେ କେମିତି ଜଳିବ ଯଦି କାନ୍ଥ ପଡ଼ିଯିବ, ପାଣି ହେବ, ବର୍ଷା ହେବ? ତେଣୁ ଏ ହେଉଛି ଆମର ଗାଁର ସ୍ଥିତି। ମତାମତ ଦେବେ, ମତାମତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ରାଧେ କୃଷ୍ଣ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।